କହିବାକୁ ପାଟିରେ ତ ଭାଷା ନାହିଁ। ବିଜୁ ଜନତା ଦଳ ପାଇଁ ପାଣ୍ଡିଆନ ବାବୁଙ୍କ ଫଟୋ ଥିବା କାଗଜ ଖଣ୍ଡେ କିମ୍ବା ନବୀନ ପଟ୍ଟନାୟକଙ୍କର ଫଟୋ ଥିବା କାଗଜ ଖଣ୍ଡେ ତାଙ୍କ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ଜଗତନାଥ ଜଗନ୍ନାଥଙ୍କର ପ୍ରତିମା, କୋଟି ଓଡ଼ିଆଙ୍କର ପ୍ରାଣ ତାଙ୍କ ପାଇଁ ସେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ। ବଡ଼ ଦୁଃଖ ଲାଗୁଛି, ଆବେଗ ପ୍ରତି ବଡ଼ ଦୁଃଖ ଲାଗୁଛି, ବଡ଼ କଷ୍ଟ ଲାଗୁଛି। ଇଏ ବିଜୁ ଜନତା ଦଳର କି ପ୍ରକାରର ମାନସିକତା, କି ପ୍ରକାରର ଚିନ୍ତାଧାରା? ଜଗନ୍ନାଥଙ୍କର ନାଁ ନେଇକରି ଏମାନେ ଭୋଟ ମାଗୁଛନ୍ତି, ଅଥଚ ସ୍ୱୟଂ ଜଗନ୍ନାଥଙ୍କୁ ଅପମାନିତ କରୁଛନ୍ତି। ଅର୍ପଣ ଚାଉଳ ଆଦାୟ ନାଁରେ ଜଗନ୍ନାଥଙ୍କର ପ୍ରତିମା ବୁଲେଇଲେ, ତାଙ୍କ ଉପରେ ପାଦ ରଖିକରି କର୍ମୀମାନେ ବୁଲିଲେ, ତାଙ୍କ ପୋଷ୍ଟର ଉପରେ ଜଗନ୍ନାଥଙ୍କର ଫଟୋ ଥିବା କାଗଜ ଉପରେ ଗାଡ଼ି ମଡ଼େଇକରି ଚାଲିଲେ, ଏମାନଙ୍କର କି ପ୍ରକାରର ମାନସିକତା? କୋଟି ଓଡ଼ିଆଙ୍କର ପ୍ରାଣ ଜଗନ୍ନାଥଙ୍କ ପ୍ରତି ଏମାନଙ୍କର କି ପ୍ରକାରର ସମ୍ମାନ? ବଡ଼ କଷ୍ଟ ଲାଗୁଛି, ବଡ଼ ଦୁଃଖ ଲାଗୁଛି। ଆଉ ସେଠି ଯେଉଁ ଅପନ୍ତରା ଜାଗାରେ ଯେଉଁ ପଡ଼ିଛନ୍ତି, ତାଙ୍କର ସଭା ସରିଲା, ସଭା ସରିଲା ପରେ ଠାକୁରଙ୍କର ପ୍ରତିମାଙ୍କୁ ନେଇକରି ବିଜେ କରେଇକରି ସଭା କଲ, ଅଥଚ ସଭା ସାରିକରି ତୁମେ ଯେ ଯୁଆଡ଼େ ପଳେଇଗଲ, ଠାକୁରଙ୍କର ପ୍ରତିମା ସେଇଠି ପଡ଼ିଛି। ଏ ତ ବଡ଼ କଷ୍ଟଦାୟକ କଥା, ବଡ଼ ଦୁଃଖଦାୟକ କଥା, ଏଗୁଡ଼ାକ ବଡ଼ କଷ୍ଟଦାୟକ। କହିବା ପାଇଁ ଆଉ କିଛି ବାଟିରେ ଭାଷା ନାହିଁ। ଭଗବାନ ମହାପ୍ରଭୁ ଜଗନ୍ନାଥ ବିଜୁ ଜନତା ଦଳର ଲୋକମାନଙ୍କୁ, ନେତାମାନଙ୍କୁ, ତାଙ୍କର ଯେଉଁ ସୁପ୍ରିମୋ ଅଛନ୍ତି, ହାଇକମାଣ୍ଡ ଅଛନ୍ତି, ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଯେ ଏଇଭଳିଆ ସେମାନେ ନ କରନ୍ତୁ। ଓଡ଼ିଆ ଲୋକଙ୍କର ପ୍ରାଣ ପ୍ରତିଦିନ, ଓଡ଼ିଆ ଯାହାର ନାଁ ନେଇକରି ତାର ଜୀବନଚର୍ଯ୍ୟା, ତାର ଜୀବନ କାର୍ଯ୍ୟକ୍ରମ ଆରମ୍ଭ କରେ, ସେଇ ମହାପ୍ରଭୁଙ୍କୁ ଏଭଳି ଅସମ୍ମାନ ନ କରନ୍ତୁ। କ୍ଷମା ଦେବେନି ଭଗବାନ, ଏମିତି କ୍ଷମା ଦେବେନି, ଜଗନ୍ନାଥ ଏମିତି କଲେ କ୍ଷମା ଦେବେନି, ଏବଂ ତା'ର ଫଳାଫଳ ନିଶ୍ଚିତ ଭାବରେ ଭୋଗିବେ। ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଏହାର ଫଳାଫଳ ଭୋଗିବ, ଯେଉଁଭଳି ଜଗନ୍ନାଥଙ୍କୁ ଅସମ୍ମାନିତ କରୁଛନ୍ତି, କ୍ରମାଗତ ଭାବରେ ଅସମ୍ମାନିତ କରିଚାଲିଛନ୍ତି।